କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ 3 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ଜବତ କରିଛି। ଏକ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ସହ ଛତିଶଗଡ଼ ରାୟପୁର ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ବିପିନ ମିଶ୍ରା ଓ ଅରୁଣ ଦୁବେ। କୋରାପୁଟ ଏସ୍ପି ମୁକେଶ ଭାମ ଓ ଆନ୍ଧ୍ରା ସୀମାନ୍ତ ଏନୁଗୁ ଅଞ୍ଚଳରୁ ଏକ ଟ୍ରକ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇଥିଲେ। ଏସ୍ପିଙ୍କ ସୂଚନା ଆଧାରରେ ମାଛକୁଣ୍ଡ ଓ ଲମ୍ତାପୁର ପୋଲିସ ରାତି ପେଟ୍ରୋଲିଂ କରୁଥିଲେ। ଏନୁଗୁ ଅଞ୍ଚଳରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ପୋଲିସ ଗୁନେଇପଡ଼ା ନିକଟ ଶିବ ମନ୍ଦିର ଛକରେ ଟ୍ରକ୍କୁ ଅଟକାଇ ରଖି ଯାଞ୍ଚ କରିଥିଲେ। ସେ ଟ୍ରକ୍ରୁ ପ୍ରାୟ 3 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ରହିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶ ଏନୁଗୁ ଅଞ୍ଚଳରୁ ଲମ୍ତାପୁର ଜୟପୁର ରାୟପୁର ଦେଇ ଉତ୍ତରପ୍ରଦେଶରୁ ଚୋରାଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।